କାରଣ ତ ଅନ୍ୱେଷଣ କରାଯିବ, ଆମେ ସମୀକ୍ଷା କଲା ପରେ ତାର କିଛି ମୁଁ କହିପାରିବି କେଉଁ କାରଣ ପାଇଁ ଆମେମାନେ ଏତେ ଭୋଟର ପଛରେ ଗଲୁ। କିନ୍ତୁ ଗତଥରଠୁ ଆମେ ଅଧିକ ଭୋଟ ପାଇଛୁ, କିନ୍ତୁ ଭୋଟ ବ୍ୟବଧାନ ଆମର ବେଶୀ ହେଇଛି। ନାଇଁ ଆମେ ପ୍ରାୟ କେତେ ହଁ ଆମେ ଅଧିକ ଗତଥରଠୁ ଅଧିକ ଅଧିକ ଭୋଟ ପାଇଛୁ। ହଁ ପରସେଣ୍ଟେଜ ଅଧିକ ହେଇଥିଲା, କିନ୍ତୁ ଭୋଟ ପାଇଛୁ। କିନ୍ତୁ ଯେଉଁ ପ୍ରକାର ଆଶା କରିଥିଲୁ ଆମେମାନେ ପଦମପୁରକୁ ନିଶ୍ଚିତ ବିଜୟ ଭାବୁଥିଲୁ, ସେଥିରେ ଆମର ବାଧା ଆସିଛି। ଆଉ ୟାକୁ ସମୀକ୍ଷା କରାଯିବ, ସମୀକ୍ଷା କଲାଗଲା ପରେ ଅନେକ କାରଣ ହେଇପାରେ, କାରଣ ଗୋଟିଏ ନଥାଏ, କାରଣ ବହୁତ ଥାଏ। କାରଣ କଥା ଯଦି ଏଠି ଆଲୋଚନା କରିବି ସେଇଟା ଗୋଟିଏ ଚିରାଚରିତ ପଦ୍ଧତି ଆପଣମାନେ କହିବେ, ସେଥିପାଇଁ ମୁଁ ସେଠିକୁ ଯିବା ପାଇଁ ଚାହୁଁନାହିଁ। ନିଶ୍ଚିତ ଭାବରେ ଅର୍ଥ ଗୋଟେ ଫ୍ୟାକ୍ଟର, ବହୁତ ବଡ଼ ଫ୍ୟାକ୍ଟର, ଖାଲି ସାମାନ୍ୟ ଫ୍ୟାକ୍ଟର ନୁହେଁ, ବହୁତ ବଡ଼ ଫ୍ୟାକ୍ଟର। ଆଉ ବାକି ସବୁ ସମୀକ୍ଷା କଲା ପରେ ଆପଣଙ୍କୁ ମୁଁ କହିପାରିବି। ନାଇଁ ନାଇଁ ଅନ୍ତର୍ଘାତୀ କାମ କଥା ଅନେକ କଥା ରହିଛି, ସେଟା ସମୀକ୍ଷା କଲା ପରେ ହିଁ ଜଣା ପଡ଼ିବ। ଦେଖନ୍ତୁ, ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ ତାଙ୍କୁ ସେ କିଛି ମୋ ଝିଅ ଫୁଅ କିଛି ମାନେ ସମ୍ବୋଧିତ କରିନଥିଲେ, ଗୋଟେ ରେକର୍ଡ଼ ସ୍ପିଚ୍ଟି ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି, ସବୁଥିରୁ ମାନେ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। ଉତ୍ତରପ୍ରଦେଶର କଥା କୁହାଯାଉଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଏକ ନମ୍ବର, ସବୁଥିରୁ ହାଇଏଷ୍ଟ ରାପ୍ ମର୍ଡ଼ର ଏସବୁ ଗୁଡ଼ାକ ତ ଓଡ଼ିଶାରେ ବ୍ୟାପକ ହେଇଛି। ଯେଉଁ ନାରୀକୁ ସମ୍ମାନ କଥା କହୁଛନ୍ତି ତ ସେଇଟା ନାରୀକୁ ସମ୍ମାନ ତ ଏଥିରେ କୌଣସି ଜାଗାରେ ଦେଖାଯାଉନି ଓଡ଼ିଶାରେ। ଭୋଟ ଜିତିବା ହାରିବା ଏକ ଭିନ୍ନ ବିଷୟ, କେଉଁ ଜାଗାରେ ଫ୍ୟାକ୍ଟର୍ସ ହେଲ୍ପ କଲା, କେଉଁ ଜାଗାରେ ଷ୍ଟ୍ରାଟେଜି କାମ କଲା, ଜିତା ହରା ହେଇପାରେ, କିନ୍ତୁ ସାମୂହିକ ଭାବରେ ଓଡ଼ିଶା ଦରିଦ୍ରରେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ନାରୀ ନିର୍ଯାତନାରେ ଏକ ନମ୍ବର। ବିଜେଡି ପ୍ରାର୍ଥୀ ଯାହାକି ଆପଣଙ୍କ ଜଣେ ନେତାଙ୍କ ବୋହୂ, ସେ ନେତା ମଧ୍ୟ କହିଛନ୍ତି ମଧ୍ୟ ଆପଣମାନେ ବା ବରିଷ୍ଠ ନେତାମାନେ ଯେଉଁଭଳି ଭାବେ ଆକ୍ଷେପ କଲେ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଉଚିତ ନୁହେଁ। ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ, ଏଇଟା ନିର୍ବାଚନରେ କୁହାଗଲା ସେ ପଦମପୁରର ଝିଅ ହେଇପାରନ୍ତି କିନ୍ତୁ କଣାସର ବୋହୂ, ଏଇଟା ତ ଅସତ୍ୟ କିଛି ନାହିଁ, ଏଥିରେ ତ ଅସତ୍ୟ କିଛି ନାହିଁ। କ'ଣ ତାଙ୍କର ଚରିତ୍ର ସଂହାର କରାଗଲା ନା କ'ଣ କରାଗଲା, କିଛି ତ ନାହିଁ, କେବଳ କୁହାଗଲା ସେ ରହୁଛନ୍ତି କ'ଣ ବାହା ହେଇଛନ୍ତି କଣାସରେ ଏବଂ ତାଙ୍କର ସ୍ୱାମୀ ଓଡ଼ିଶା ବାହାରରେ ରହୁଛନ୍ତି, ସେ କେଉଁଠି ରହିବେ। ଏଇ କଥାଟା ତ କିଛି ମୁଁ ଭାବୁଛି କିଛି ମାନେ ଅସତ୍ୟ ନୁହେଁ। କ'ଣ ଏଠାରେ ବ୍ୟକ୍ତିଗତ ଆକ୍ଷେପ ଆସିଲା କେଉଁଠୁ? ଆଜ୍ଞା କିଛି ସନ୍ଦେଶ ଦେଉନାହିଁ, କଥା ହେଲା 16 ମନ୍ତ୍ରୀ 70 MLA ବସିକରି କଲେ, ତାପରେ ଠିକ୍ ଅଛି ସବୁ କିଛି କଥା ହେଉଛି। କଥା ହେଉଛି ନିର୍ବାଚନରେ ଲୋକମାନଙ୍କର ମାନସିକତା ହୁଏତ ଏହା ହେଇପାରେ ଯେ ଯେହେତୁ ସରକାରରେ ସେମାନେ ଅଛନ୍ତି ଏବଂ ସେମାନେ ଗୋଟିଏ ଥର ସରକାରୀ ଦଳକୁ ଭୋଟ ଦେଇଥିଲେ, ସେଥିପାଇଁ ସେମାନେ ଆଉ ଥରେ ସରକାର ବିରୁଦ୍ଧରେ କ'ଣ ପାଇଁ 1.5 ବର୍ଷ ପାଇଁ ଯିବେ, ଏ କଥା ହୁଏତ ଭୋଟର୍ସମାନଙ୍କ ମନରେ ଆସିଥାଇପାରେ। ଦେଖନ୍ତୁ, 1.5 ବର୍ଷ ପାଇଁ ଭୋଟ ଥିଲା, ଏଇଟା ତ ପୂର୍ଣ୍ଣାଙ୍ଗ ସରକାର ତିଆରି କରିବା ପାଇଁ ଭୋଟ ନଥିଲା। ବହୁତ ଜାଗାରେ ଲୋକମାନେ ଭାବନ୍ତି ଏଇଟା ଯଦି ସରକାରର ସରକାରରେ କିଛି ପରିବର୍ତ୍ତନ ହେବାର ନାହିଁ ତାହେଲେ ଆମେ କାହିଁକି ସରକାର ବିରୁଦ୍ଧରେ ଯିବୁ, ଏଇ ଭାବନାଟା ବିଶେଷ କିଛି କାମ କରିଛି ଭଳିଆ ଲାଗୁଛି। ହଁ ଏଇଟା ନିଶ୍ଚିତ କଥା, କଂଗ୍ରେସ ଭୋଟଟା ତ କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି।
କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା। ଆମେ ନବାର କଂଗ୍ରେସ କ'ଣ କେମିତି ଦେଲା, ସେ ଭୋଟଟାକୁ ଡାଇଭର୍ଟ କଲା, ସେମାନେ ଜାଣିଥିବେ ନା, ଯେଉଁମାନେ ନବା ଦବା ଲୋକ ଜାଣିଥିବେ। ଆମେ ସେଥିପାଇଁ ହୁଏତ ସମର୍ଥ ହେଇପାରିବୁ ଆଜ୍ଞା। ଏଇଟା ତ ବିଜେଡ଼ିର ତ ତିନିଟା କଥା, ଅର୍ଥବଳ, ବାହୁବଳ, ସରକାରୀ କଳ, ଏ ତିନିଟା ଉପରେ ବିଜେଡ଼ି ପର୍ଯ୍ୟବେସିତ। ଆଉ ତାଙ୍କର ତାପରେ ଶକ୍ତି କାହିଁ, ଅନ୍ୟ ଶକ୍ତି ତ ତାଙ୍କର କିଛି ନାହିଁ, ନା କର୍ମୀ ଅଛନ୍ତି ନା କ'ଣ ଅଛନ୍ତି, କିଛି ନାହିଁ, ଲୋକ ଅଛନ୍ତି କିଛି ନଥିଲେ ବି ଆଜ୍ଞା। ଆମେ ଭୋଟ ଆମେ କେଉଁଠି ଖର୍ଚ୍ଚ କଲୁ, ଆମ ପାଖରେ କେଉଁଠି ପଇସା ଅଛି? ସେମାନେ ଖଣି ଖାଦାନ ଲୁଟ୍ କରିକି ରଖିଛନ୍ତି, ଓଡ଼ିଶାକୁ ଲୁଟ୍ କରିକି ରଖିଛନ୍ତି, ଖର୍ଚ୍ଚ କରୁଛନ୍ତି ଆଜ୍ଞା। ମୁଁ କହିପାରିବିନି ପର ଭୋଟର ସେମାନେ କେତେ ଖର୍ଚ୍ଚ କଲେ। ଖର୍ଚ୍ଚ ନିର୍ବାଚନରେ ନବୀନ ବାବୁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟୟବହୁଳ, ଏତେ ବ୍ୟୟବହୁଳ କରିଦେଲେଣି ଯେ ସାଧାରଣ ଲୋକ ଲଢ଼ିବା କଷ୍ଟକର ହେଇଗଲାଣି। ନାଇଁ ପଦମପୁର କିଛି, ସେଇଟା ତ ସମଗ୍ର ଓଡ଼ିଶା ପାଇଁ ନିର୍ବାଚନ ହେବ, ଲୋକସଭା ପାଇଁ ଏବଂ ଭାରତବର୍ଷ ପାଇଁ, ଆଉ ଓଡ଼ିଶାରେ ବିଧାନସଭା ପାଇଁ ଦୁଇଟା ଯାକ ମିଳିତ ଭାବରେ ହେବ। ତାର କିଛି ଅସର ପଦମପୁର ତାଙ୍କ ସିଟ୍ ତାଙ୍କ ପାଖରେ ରହିଲା, କିଛି ବିଶେଷ କିଛି ଗୁରୁତ୍ୱ ରହିବ ନାହିଁ। ନାଇଁ ମୋତେ ଲାଗୁନାହିଁ କିଛି ପ୍ରଭାବ ପଡ଼ିବ ଏଇଟା ନିଶ୍ଚିତ ଭାବରେ। ଆମେ ଲୋକଙ୍କର ସମସ୍ୟାକୁ ନେଇକରି ଓଡ଼ିଶା ରାଜରାସ୍ତାରେ ଛିଡ଼ା ହେବୁ। ଆଜ୍ଞା ତାଙ୍କ ସେ ଗୋଟେ ବିଚିତ୍ର ମାନସିକତାର ଲୋକ, ତାଙ୍କର ଭାରସାମ୍ୟ, ମାନସିକ ଭାରସାମ୍ୟ କେତେ ଦୂର ଠିକ୍ ହେଇଛି ମୁଁ ଜାଣିନାହିଁ। ସେ କେତେବେଳେ କ'ଣ କହୁଛନ୍ତି, କେତେବେଳେ କେନ୍ଦ୍ରର ଅବହେଳା କହୁଛନ୍ତି, ଆଜି କେନ୍ଦ୍ରର ଅବହେଳା କୁଆଡ଼େ ଗଲା, ସେ କଥା ତ ନାହିଁ। କେନ୍ଦ୍ରର ପଇସା ଖର୍ଚ୍ଚ କରିପାରୁନାହାନ୍ତି, ତ ଏସବୁ କଥା ସେ ଯେତେବେଳେ ଯାହା ଲାଗେ ତାଙ୍କ ମନକୁ, ଯେଉଁଟା ସୁଟେବୁଲ ଲାଗେ, କିଏ ଗୋଟେ ଲେଖିଦେଲେ କହିଦିଅନ୍ତି, ତ ବହୁତ ବଡ଼ କଥାଟି ନୁହେଁ ଆଜ୍ଞା। ଲଢ଼େଇ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବ୍ୟାପକରୁ ବ୍ୟାପକତର ହେବ। ନାଇଁ ଓଭର କନଫିଡେଣ୍ଟର କଥା ନାହିଁ, ଆମେ ଭାବୁଥିଲୁ ନିଶ୍ଚିତ ବିଜୟ ହେବ, କିନ୍ତୁ ଯେମିତି ଲୋକମାନଙ୍କର ମନ ଭିତରେ ଥିଲା, କିନ୍ତୁ କ'ଣ ହେଲା କ'ଣ ନାହିଁ ସମୀକ୍ଷା ପରେ ଜଣାପଡ଼ିବ। ଦେଖ ଏଇଟା ବାହାରି କରିଦେଲେ ପରେ କହିବି କି, ନାଇଁ କଂଗ୍ରେସ ତ ଓଡ଼ିଶା ପଲିଟିକ୍ସରୁ ବାହାରିଗଲାଣି, ତ ଯେତେ ହେବ ବିଜେପି ବିଜେଡ଼ି ଭିତରେ ହେବ। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ବିଚିତ୍ର ହେଇଛି ରାଜନୀତି, ଯେଉଁମାନେ ବିଗତ ଦିନରେ କଂଗ୍ରେସ ବିରୋଧୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେପିରେ, ଏବଂ ଯେଉଁମାନେ କଂଗ୍ରେସ ସପକ୍ଷବାଦୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେଡ଼ି। ମୁଁ କହିପାରିବିନି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ଦେଲେ, ମୋତେ ତ ଲାଗୁନାହିଁ କିଛି ଆନ୍ତଘାତୀ କାର୍ଯ୍ୟ ହେଇଛି ବୋଲି, ତଥାପି ଆମେ ସମୀକ୍ଷା କରିବୁ, ସମୀକ୍ଷା କଲା ପରେ କୌଣସି ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବୁ। ଆଜ୍ଞା ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଚରିତ୍ର ଅଲଗା ଅଲଗା ପ୍ରକାର, ନହେଲେ ଓଡ଼ିଶାରେ ସେମାନେ 114 ଜିତିଲା ପରେ ଆମେ ବି ତ 22-23 ଜିତିଛୁ, ତ ଏଇଟା କନଷ୍ଟିଚୁଏନ୍ସିର ଚରିତ୍ର କେମିତି ଅଛି ତା ଉପରେ ଅନେକଟା ନିର୍ଭର କରୁଛି। ସେଇଟା ସମୀକ୍ଷା ପରେ ଜଣାପଡ଼ିଯିବ, ଏବେ ତ ଗତକାଲି ବାହାରିଛି, ଆମେ ଆମର ଏପର୍ଯ୍ୟନ୍ତ ବସିନୁ, ସମୀକ୍ଷା ହେବ। ମୁଁ ପଦମପୁର ଏଗେନ୍ ଯାଉଛି, ପଦମପୁରରେ ବସିକରି କଥାବାର୍ତ୍ତା ହେବି କର୍ମୀମାନଙ୍କ ସହିତ, କ'ଣ ହେଲା କ'ଣ ନାହିଁ, କ'ଣ ଭୁଲ ହେଲା, ତାପରେ ଯାଇକରି କୌଣସି ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିବୁ। ନବୀନର କ'ଣ କରିଶ୍ମା ତ ମୁଁ ଜାଣିପାରୁନାହିଁ। ହଁ ନବୀନ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, ବିନା ପ୍ରଚାରରେ ବିନା ଟଙ୍କା ଦେଇକରି ଲୋକକୁ ଆଣନ୍ତୁ, ଦେଖିବା କେତେ ଲୋକ ଆସୁଛନ୍ତି ନବୀନ ବାବୁ ପାଖରେ।
ପ୍ରତ୍ୟେକ ଲୋକଙ୍କୁ ପେମେଣ୍ଟ କରାଯିବ, ପ୍ରତ୍ୟେକ ଲୋକକୁ ଅଣାଯିବ, ତାପରେ କହିବେ ଯେ ଆମେ ପପୁଲାର, ଏଇଟା ତ ମୋତେ କାହିଁ ଗ୍ରହଣୀୟ ହେଉନାହିଁ। ନବୀନ ବାବୁଙ୍କର ବାଚସ୍ପତିର ତାଙ୍କର ମନ୍ତବ୍ୟର ତାଙ୍କର ଭାଷଣର ଆକର୍ଷଣ ଅଛି ନା ବ୍ୟକ୍ତି ଚେ କ'ଣର ଆକର୍ଷଣ ଅଛି ଯେ ଲୋକମାନେ ଆକର୍ଷିତ ହେବେ? ନବୀନ ପଟ୍ଟନାୟକ ଗଲେ ବୋଲି ଜିତିଗଲେ, ତାହେଲେ ଧାମନଗର ଗଲେନି, ଜିତେଇ ଦେଇଥାନ୍ତେ, କ'ଣଟା ଅସର ହେଇଗଲା? ନବୀନ ବାବୁଙ୍କର କିଛି ପ୍ରଭାବ ଅଛି ମୋତେ ଲାଗେ ନାହିଁ, କିନ୍ତୁ ସେମାନେ କହୁଛନ୍ତି ତାଙ୍କ ପାଖରେ ସେଇଟା ଗୋଟେ କାର୍ଡ଼ ଖେଳିବା ପାଇଁ ଅଛି, ହଁ ତ ମନା ନାହିଁ, ସେମାନେ ଖେଳନ୍ତୁ ସେ କାର୍ଡ଼କୁ ନେଇକରି। ମୋତେ ଲାଗେ ନାହିଁ ଯେ ନବୀନ ବାବୁଙ୍କର ପ୍ରଭାବ ଅଛି, ପ୍ରଭାବ ପ୍ରଶାସନର ଅଛି, ପ୍ରଭାବ ଅର୍ଥର ଅଛି, ପ୍ରଭାବ ବାହୁବଳର ଅଛି, ଏ ତିନିଟା ଜିନିଷକୁ ନେଇକରି ତାଙ୍କର ସବୁ ନହେଲେ ହଁ। ଦେଖନ୍ତୁ, ମୁଁ ସେ ରେକମେଣ୍ଡେସନ୍ସଟା ଏପର୍ଯ୍ୟନ୍ତ ଦେଖିନାହିଁ, ଯଦି ରେକମେଣ୍ଡେସନ୍ସ ଆସେ ତାକୁ ଆମେ ଦେଖିଲା ପରେ ତା ଉପରେ କୌଣସି ମନ୍ତବ୍ୟ ନାହିଁ। ନାଇଁ ନାଇଁ, ମାନେ ଏଇଟା ଗୋଟେ ବିଧାନସଭା ଏମିନିଟିସ୍ କମିଟିସ୍ ଅଛି, ଏମିନିଟିସ୍ କମିଟି କ'ଣ ରେକମେଣ୍ଡେସନ୍ସ କରିଛି ମୁଁ ସେଇଟା ଏପର୍ଯ୍ୟନ୍ତ ଦେଖିନାହିଁ, ତ ମୁଁ ଯେତେବେଳେ ଦେଖିନାହିଁ ତା ଉପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି ସେଇଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର, ଏତେ କମ୍ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।